Everyone, welcome to my mini vlog. ଏଇଟା ଥିଲା କିଛି ଦିନ ତଳର ଭିଡ଼ିଓ। ରିଟୁ, ମୁଁ, ବବଲୁ ଭାଇ ତିନି ଜଣ ମିଶି କେଉଁଝର ଯାଇଥିଲୁ ମା ଘଟଗାଁ ତାରିଣୀଙ୍କ ଦର୍ଶନ ପାଇଁ। ବହୁତ ହି ଖରା ହେଉଥିଲା। ଏଇଠି ରିଟୁ ଭୋଗ ବଗେରା ଧରିକି ଯାଇଥିଲେ, ତ ବାବୁଲୁ ଭାଇ କହିଲେ ଆମେ ପ୍ରଥମେ ଟିକେ ଫଟୋ ସୁଟ୍ କରିଦେବା, ଯେହେତୁ ଏ ତାଟ ବଗେରା ଭିତରକୁ ଗଲା ପରେ ଭୋଗ ସବୁ ରଖିଦିଅନ୍ତି। ତାପରେ ଭିତରକୁ ତ ମୋବାଇଲ ଆଲାଉ ନାହିଁ। ଏଇଠି ଆମେ ଆସି ଆମର ଟିକେ ଭିଡ଼ିଓ ବଗେରା କରିଦେଲୁ ଆଉ ସମସ୍ତଙ୍କ ପାଇଁ ଟିକେ ଭୋଗ, ଶଙ୍ଖା, ସିନ୍ଦୁର ଯାହା ବି ସବୁ ଆଣିବାର ଥିଲା ନେଇ ଆସିଲୁ। ଆଉ ତିନି ଜଣ ମିଶି ଟିକେ ମିଠା ଦହି ଖାଇଲା ପରେ ଫେରିଲୁ। ବାଟରେ ଦେଖିଲୁ ମାଉସୀ ମାନେ ଯେମିତିକି ପଣସ କଠା, ସଜନା ଛୁଇଁ, ତେନ୍ତୁଳି ବିକ୍ରି କରୁଥିଲେ, ତ ଆମେ ସେଠୁ କିଛି କିଣାକିଣି କଲା ପରେ ଲଞ୍ଚ ଟାଇମ୍ ହେଇଥିଲା, ତ ଆମେ ଆସି ପହଞ୍ଚି ଯାଇଥିଲୁ ପାଣିକୋଇଲେ ଥିବା ବହୁତ ହି ଫେମସ୍ ଓଡ଼ିଆଣୀ ହୋଟେଲ, ଯେଉଁଟାକି ମୁଁ କେବେ ବି ଯାଇନି, ବହୁତ ଥର ଇନଷ୍ଟାଗ୍ରାମ ଦେଖିଛି। ରିଟୁ ଆଗରୁ ଯାଇଥିଲେ। ତ ସେଦିନ ତ ଠାକୁରଙ୍କ ଦର୍ଶନ ଯେହେତୁ କଲୁ, ଆମେ ଭେଜ୍ ଖାଇବୁ, ତ ଆମେ ଭେଜ୍ ଥାଳି ଅର୍ଡ଼ର କରିଥିଲୁ, ଯେଉଁଟାକି ମୋତେ ଆଭରେଜ୍ ଲାଗିଲା। ବାକି ତାଙ୍କର ଯେଉଁ ମାଣ୍ଡିଆ କ୍ଷୀରିଟା ସତରେ ମୋତେ ବହୁତ ହି ଟେଷ୍ଟି ଲାଗିଲା। ସେମାନେ ତ ଡବଲ୍ ଡବଲ୍ ମଗେଇ ଖାଉଥିଲେ, ମୁଁ ତ ସେ ଥରେ ଯାହା ବି ଦେଇଥିଲେ ଖାଇପାରୁନଥିଲି। ତ ଆଜି ପାଇଁ ଏତିକି ଥିଲା, ରହିଲି, ନମସ୍କାର।